ଆମ କୋର୍ଟ କୋ ଉପରେ ମୋର ସମ୍ପୂର୍ଣ୍ଣ ଭରସା ମାନ୍ୟବର ହାଇ କୋର୍ଟ ଆମ ଗୋଟେ ଲ ଷ୍ଟୁଡେଣ୍ଟ ଆମ ସେଇ ଲ ଆବାଇଡିଂ ସିଟିଜେନ୍ ଅଫ୍ ଇଣ୍ଡିଆ ଦାଟ୍ସ ୱାଇ କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି ଅର୍ଚ୍ଚନା ଗୋଟିଏ କଥା ଅର୍ଚ୍ଚନା ଗୋଟିଏ କଥା କହିଥିଲେ ଯେ ଚିଠା ଖୋଲିବ ଖୋଲିବ ତ ଶୁଣନ୍ତୁ ସେଟା ମାନ୍ୟବର କୋର୍ଟ ଡିସାଇଡ୍ କରିବେ ମୁଁ କୋର୍ଟ କୁ ଯିବି ହେଲା ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ ସମ୍ପୂର୍ଣ୍ଣ ଭରସା ମାନ୍ୟବର ହାଇକୋର୍ଟ ଆମ ଗୋଟେ ଲ ଷ୍ଟୁଡେଣ୍ଟ ଆମ ସେଇ ଲ ଆବାଇଡିଂ ସିଟିଜେନ୍ ଅଫ୍ ଇଣ୍ଡିଆ ଦାଟ୍ସ ୱାଇ କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ବଞ୍ଚିବାକୁ ଚାହୁଁଛି ପ୍ଲିଜ୍ ମୋତେ କୋପରେଟ୍ କରନ୍ତୁ ମୁଁ ଆପଣଙ୍କ ସହିତ ରହିବି ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ